ଦାୟଦ ତାଙ୍କୁ କ'ଣ ଚିହ୍ନିବାରେ ପ୍ରଶାସନ କେଉଁଠି ନା କେଉଁଠି ଭୁଲ କରିଦେଲା? କାରଣ କୁହାଯାଉଛି ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆମ ପାଖକୁ କୌଣସି ନିମନ୍ତ୍ରଣ ଆସିନଥିଲା, ଖବର ପାଇକି ଏମାନେ ଯାଇଥିଲେ। ଯଦି ଉତ୍କଳମଣିଙ୍କର ତିନି ପୁଅ ବାଳୁତ କାଳରୁ ସେମାନେ ଯାହା ପ୍ରାଣ ହରାଇଥିଲେ ଏବଂ ଦୁଇ ଝିଅଙ୍କ ପିଲା ଆଉ ନାତିନାତୁଣୀମାନେ ଏମାନେ ଅଛନ୍ତି, ଏମାନଙ୍କୁ ପ୍ରଶାସନଙ୍କ ଖୋଜିବାର ଆବଶ୍ୟକତା ମନେ କଲା ନାହିଁ? କାହିଁକି ସରକାର ଖୋଜିଲେ ନାହିଁ? କାହିଁକି ଏମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଗଲା ନାହିଁ? ଶୁଣନ୍ତୁ, ସତ୍ୟବାଦୀ ଆଉ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭିତରେ ଏକ ଗଭୀର ସମ୍ପର୍କ। କ'ଣ ସମ୍ପର୍କ? ତାଙ୍କର ପ୍ରଥମ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଗଠନମୂଳକ କାର୍ଯ୍ୟକ୍ରମ ସତ୍ୟବାଦୀରେ, ପ୍ରଥମ ସହଯୋଗୀ ବା କର୍ମୀ ସତ୍ୟବାଦୀ ତ୍ରିପାଠୀ, ପ୍ରଥମ ଖବରକାଗଜ ସତ୍ୟବାଦୀ, ଏବଂ ତାଙ୍କର ଏ ପ୍ରଥମ ନାତି ବଡ଼ ନାତି ତାଙ୍କ ନାଁ ସତ୍ୟବାଦୀ ମିଶ୍ର। ସତ୍ୟବାଦୀ ସହିତ ଯେଉଁ ସମ୍ପର୍କ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କର ତାହା ଅନାବିଳ। ତାପରେ ଯିଏ ଦାୟଦ ସିଏ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏବଂ ଆପଣଙ୍କ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଅନୁଗାମୀ ଯେତେବେଳେ ପୁରୀରେ ଛାତ୍ର ଆନ୍ଦୋଳନ ଛାତ୍ର ନେତୃତ୍ୱ ନେଉଥିଲେ ନେତା ସୁଭାଷ ଚନ୍ଦ୍ର ବୋଷ, ପ୍ରଥମ ଧାଡ଼ିରେ ଥିଲେ ସତ୍ୟବାଦୀ ମିଶ୍ର, ଏବଂ ରେଭେନ୍ସାଠୁ ଆରମ୍ଭ କରି ପୁରୀ ଶ୍ରାବଚନ୍ଦ୍ର ଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ବହୁ ପାଠ୍ୟପୁସ୍ତକର ସ୍ରଷ୍ଟା, ଏବଂ ବିଶେଷ କରି ଭାରତବର୍ଷର ଶୈକ୍ଷିକ ଜଗତରେ ଜଣେ ମହାନ ତୁଙ୍ଗ ବ୍ୟକ୍ତିତ୍ୱ, ଏକ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଯଦି କୁହାଯିବ, ଯଦି ପ୍ରଥମ ଦାୟର ଚୟନ କରାଯିବ ସେ ହେଉଛି ସତ୍ୟବାଦୀ ମିଶ୍ର, ତାଙ୍କର ବର୍ତ୍ତମାନରେ ତାଙ୍କ ପତ୍ନୀ ଲୀଳାବତୀ ଦେବୀ, ଯଦି କେହି ପ୍ରଥମେ ନିମନ୍ତ୍ରିତ ହେବେ ସେ ହେଉଛି ଲୀଳାବତୀ ଦେବୀ। ଏବଂ ମୁଁ ବ୍ୟକ୍ତିଗତ ଭାବରେ 1973 ମସିହାରୁ ତାଙ୍କୁ ଜାଣିଛି। ମୁଁ ଯେତେବେଳେ ଛାତ୍ର ଥିଲି ତାଙ୍କଠୁ ଆମେ ମାତୃସ୍ନେହ ପାଇଛୁ, ଏବଂ ସିଏ ଆମେ ତାଙ୍କ ମା ବୋଲି ଡାକୁ, ଗୁରୁମା। ଏଭଳି ଏକ ମହାନ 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 ନାରୀ, ତାଙ୍କ ପ୍ରତି ଅପମାନ ହେଉଛି ସମଗ୍ର ଜାତି ପ୍ରତି ଅପମାନ। ପ୍ରଶ୍ନ ହେଉଛି ସଂଗ୍ରାମ ପରିବାର ପ୍ରତି ଅପମାନ। ଶତପଥୀ ପ୍ରଶ୍ନ ହେଉଛି ଯେ ଦାୟଦଙ୍କୁ ଯେ ଚିହ୍ନି ପାରୁନି ନା, ଚିହ୍ନିକି ଅଚିହ୍ନା ରହୁଛି, ଏଇଠି କେଉଁଠି ନା କେଉଁଠି ତ୍ରୁଟି ପ୍ରଶାସନିକ ସ୍ତରରେ ସରକାରୀ ସ୍ତରରେ ଜଳ ଜଳ ହେଇ ଦିଶୁଛି। ସେ ଅଞ୍ଚଳର ବିକାଶ ହଉ ସମସ୍ତେ ଏହା ଚାହୁଁଛନ୍ତି, କିନ୍ତୁ ଦାୟଦ କିଏ? ଦାୟଦ ଚିହ୍ନି ନ ପାରିବାର କାରଣ କ'ଣ? ନକ୍ଚାଲ କାରଣ ହେଲା କୌଣସି ପ୍ରକାର ଅଧ୍ୟବସାୟ ନାହିଁ। ବିନା ଅଧ୍ୟବସାୟରେ ଏତେ ଖାମଖିଆଳି ଜିଲ୍ଲା ପ୍ରଶାସନ ଏତେ ଖାମଖିଆଳି ହେବା ଔଦ୍ଧତ୍ୟ, ଚରମ ଔଦ୍ଧତ୍ୟ, ଔଦ୍ଧତ୍ୟ ଆଉ ଗୋଟେ ଔପଚାରିକତା, ସତ୍ୟ ଯେପରି ନିୟନ୍ତ୍ରିତ, ଇଏ ଗୋଟେ ଔଦ୍ଧତ୍ୟର ପରିସୀମା, ତାହାଟା ଅକ୍ଷମଣୀୟ ଅପରାଧ। ସେଭଳି ଜଣେ ମହିଳା ମହିଳାଙ୍କ ପ୍ରତି ଏଭଳି ଯେଉଁ ଅପମାନ, ଇଏ ସମଗ୍ର ଓଡ଼ିଆ ଜାତି ପାଇଁ ଅପମାନ। କାରଣ ସିଏ ଯିଏ ଯେଉଁ ପରିବାର ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ମୁକ୍ତି ଆନ୍ଦୋଳନ ପାଇଁ, ସାମାଜିକ ସେବା ପାଇଁ ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ଯାଇଛନ୍ତି, ସେଭଳି ଜଣେ ମହିଳା ସେ ମହିଳାଙ୍କୁ ଏଭଳି ଅପମାନିତ କରିବା, ମୁଁ ଭାବୁଛି ଅକ୍ଷମଣୀୟ ଅପରାଧ। କେବଳ ନୁହେଁ, ଯେତେ ଭାଷାରେ ଯେତେ କଟୁ ଭାଷାରେ ନିନ୍ଦା କଲେ ତାହା ମଧ୍ୟ କମ୍ ହେବ। ପ୍ରଶାସନ ସେଭଳି ମହିଳା ସେ ମହିଳାଙ୍କର ପାଖରେ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ନ ମାଗିଲେ ତାଙ୍କ ଆଖିରୁ ଝରୁଥିବା ଯେଉଁ ଅଗ୍ନି ସ୍ଫୁଲିଙ୍ଗ, ସେ ଲୁହରେ କ'ଣ ଯେ ହେଇଯିବ ତାହା କେହି କଳ୍ପନା କରିହେବନି। ଆମର ଆମେ ତାଙ୍କୁ ମା ବୋଲି ଡାକୁ, ଆମ ମା ପ୍ରତି ଅପମାନ। କାରଣ ଏଭଳି କୁହନ୍ତୁ, ଓଡ଼ିଶା ନୁହେଁ ଭାରତ ବର୍ଷର ଏଭଳି କୋଉ କ୍ଷେତ୍ର ନାହିଁ ଯୋଉ କ୍ଷେତ୍ରକୁ ଅବଦାନ ନାହିଁ।